ବାପା ଆକ୍ସିଡେଣ୍ଟ ହେଇଛି। ମୋ ବାପାକୁ ହସ୍ପିଟାଲରେ ରଖା ହେଇଛି ଭୁବନେଶ୍ୱର। ବର୍ତ୍ତମାନ 20 ଦିନ ହେଲା ଦେଖି ନାହିଁ, କଥା ହେଇନାହିଁ। ସ୍ତ୍ରୀ ଗର୍ଭବତୀ, ସ୍ୱାମୀ ହସ୍ପିଟାଲରେ ଜୀବନ ସହିତ କରୁଛି ଲଢ଼େଇ। ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ସ୍ତ୍ରୀ 6 ମାସର ଗର୍ଭବତୀ। ବାଇକ୍ ଦୁର୍ଘଟଣାରେ ସ୍ୱାମୀ ଡାକ୍ତରଖାନାରେ ଜୀବନ ସହିତ କରୁଛି ଲଢ଼େଇ। ଆର୍ଥିକ ଅନାଟନ ପାଇଁ ଘରେ ରୋଷେଇ ତ ହେବା ଦୂରର କଥା, ସ୍ୱାମୀ ସ୍ତ୍ରୀର ଚିକିତ୍ସା ହୋଇପାରୁନି। ଅର୍ଥ ସାଜିଛି ବାଧକ। ପରିବାର ପାଇଁ ସତେ ଯେମିତି କଳାବାଦଲ ମାଡ଼ି ବସିଛି। ରୋଜଗାରିଆ ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ବସିଛନ୍ତି ପୁରା ପରିବାର। ଏ କୁନି ଝିଅର ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ବାପା ଫେରିଆସ ବୋଲି କହି ଘର ପିଣ୍ଡା ଆଗରେ ବାପାର ଫେରିବା ବାଟକୁ ଚାତକ ପରି ଅନାଇ ବାହୁନି ବାହୁନି କାନ୍ଦୁଛି ଝିଅ। 20 ଦିନ ଧରି ବାପାକୁ ଦେଖିନାହିଁ, ବାପା ସହିତ ଟିକେ କଥା ହୋଇନାହିଁ। ମୋ ବାପାକୁ ମୋ ପାଖକୁ ଫେରାଇ ଦିଅ କହି ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ଜାବୁଡ଼ି ଧରି ବାପାକୁ ଫେରାଇ ଆଣିବାକୁ ସମସ୍ତଙ୍କୁ ହାତ ଯୋଡ଼ି କାକୁତି ମିନତି ହେଉଛି କୁନି ଝିଅଟି। ହେଲା ଆସିକି ବାହାରୁ ପଇସା ଆଣିବା ପାଇଁ ଯାଇଥିଲା। ସେଇ ବାପା ମାର ବଡ଼ ପୁଅ, ତାହାରି ଉପରେ ସବୁ ଦାୟିତ୍ୱ। ଛଅ ସାତ ଜଣ ତାହାରି ଉପରେ ଆମର ପୋଷି ହେଇ। ତେଣୁ ଛୁଆ ଯାଇଥିଲା ପଇସା ଆଣିବା ପାଇଁ, ମତେ ମେଡ଼ିକାଲ ନେଇଯିବ ବୋଲି, ଆକ୍ସିଡେଣ୍ଟ ହେଲା ସେଠି ଛୁଆ ମୋର। ତେଣୁ ଏପର୍ଯ୍ୟନ୍ତ ତା ସେନ୍ସ ବି ଫେରି ନାହିଁ, ସେ କଥା ବି କହିନାହିଁ ଛୁଆ ମୋର। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, କିଛି ସାହାଯ୍ୟ କଲେ ମୋ ଛୁଆଟା ଭଲ ହେଇକି ମୋ ପାଖକୁ ଫେରି ଆସିତା। ମୁଁ ବହୁତ ମାଗି ଯାଚିକି ଛୁଆ ପିଛାର 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲିଣି, ଆଉ ବି କେଣୁ ପାଉନାହିଁ କି ମଧ୍ୟ କେହି ଦେଉନାହାନ୍ତି। ଏତିକି ମୁଁ ଓଡ଼ିଶାକୁ ସାହାଯ୍ୟ ମାଗୁଛି, ଯାହାକି ଯେ ମୋ ଛୁଆକୁ ଭଲ କରିକି ଟଙ୍କେ ଟଙ୍କେ ସାହାଯ୍ୟ କଲେ ବି ମୋ ଛୁଆ କିଛିଟାର ମୁକ୍ତି ହେଇକି ଭଲ ହେଇକି ପଳେଇ ଆସିତା ମୋ ପାଖକୁ। ସେଇ ପାଇଁ କି ଆପଣମାନଙ୍କୁ ମୁଁ କହୁଛି ଯେ ଅନୁରୋଧ କରିବୁ, କିଛି ସାହାଯ୍ୟ ମାଗୁଥିଲି, ଛୁଆ ମୋର ଭଲ ହେଇକି ଫେରି। ଚାତକ ପରି ଚାହିଁ ବସିଛନ୍ତି ପୁରା ପରିବାର। ଏ କୁନି ଝିଅର ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ବାପା ଫେରିଆସ ବୋଲି କହି ଘର ପିଣ୍ଡା ଆଗରେ ବାପାର ଫେରିବା ବାଟକୁ ଚାତକ ପରି ଅନାଇ ବାହୁନି ବାହୁନି କାନ୍ଦୁଛି ଝିଅ। 20 ଦିନ ଧରି ବାପାକୁ ଦେଖିନାହିଁ, ବାପା ସହିତ ଟିକେ କଥା ହୋଇନାହିଁ। ମୋ ବାପାକୁ ମୋ ପାଖକୁ ଫେରାଇ ଦିଅ କହି ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ଜାବୁଡ଼ି ଧରି ବାପାକୁ ଫେରାଇ ଆଣିବାକୁ ସମସ୍ତଙ୍କୁ ହାତ ଯୋଡ଼ି କାକୁତି ମିନତି ହେଉଛି କୁନି ଝିଅଟି। ଅନ୍ୟପଟେ ମା ରୋଷେଇ ଘର ଚୁଲି ମୁଣ୍ଡରେ ମଥାରେ ହାତ ଦେଇ ଆଖିର ଲୁହ ଝରାଇ ପୁଅକୁ ବଞ୍ଚାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଆରୁହାବୃତ୍ତି 1 ଗ୍ରାମରେ। ଆରୁହାବୃତ୍ତି 1 ଗ୍ରାମର ପଞ୍ଚାନନ ଦାସଙ୍କ ବଡ଼ ପୁଅ ସତ୍ୟବ୍ରତ ଦାସ। ସତ୍ୟବ୍ରତ ପରିବାର ପ୍ରତିପୋଷଣ ପାଇଁ ଦୀର୍ଘ 15 ବର୍ଷ ଧରି ହାଇଦ୍ରାବାଦରେ ଦାଦନ ଖଟୁଥିଲେ। ପରିବାର କହିଲେ ମା ବାପାଙ୍କ ସମେତ ସ୍ତ୍ରୀ ଏବଂ 8 ବର୍ଷୀୟ କୁନି ଝିଅ। 20 ଦିନ ପୂର୍ବରୁ ସେ ଘରକୁ ଆସିଥିଲେ। ଜରୁରୀ କାମ ପାଇଁ ନିଜ ବାଇକ୍ରେ ଚନ୍ଦନେଶ୍ୱର ମାର୍କେଟ ଯାଇଥିଲେ ଆଉ ଘରକୁ ଫେରିବା ସମୟରେ ଅଜଣା ଗାଡ଼ି ଧକ୍କାର ଶିକାର ହୋଇଥିଲେ ସେ। ମୁଣ୍ଡ ମାଡ଼ ହେବାରୁ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହୋଇଥିଲା। ପରିବାର ଲୋକେ ତାଙ୍କୁ ଜଳେଶ୍ୱରପୁର ଡାକ୍ତରଖାନା, ତାପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଟଙ୍କା ଅଭାବରୁ ଚିକିତ୍ସା ଅବହେଳା ହେଉଛି। ତେଣୁ ତାଙ୍କର ଚିକିତ୍ସା ପାଇଁ ସରକାର ଏବଂ ଓଡ଼ିଶାବାସୀଙ୍କୁ ସହାୟତା କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ସ୍ୱାସ୍ଥ୍ୟ କାର୍ଡରେ ସମସ୍ତ ଟଙ୍କା ସରିବା ପରେ ଘରର ସମସ୍ତ ଜିନିଷ ବିକ୍ରି କରି ପରିବାର ଲୋକେ ଭୁବନେଶ୍ୱର ଏମ୍ସରେ ଏବେ ତାଙ୍କ ଚିକିତ୍ସା ଚଳାଇଛନ୍ତି। ଚିକିତ୍ସା ଲାଗି ଆହୁରି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ଥିଲାବେଳେ ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନି। ଅନ୍ୟପଟେ ସତ୍ୟବ୍ରତଙ୍କ ସ୍ତ୍ରୀ 6 ମାସର ଗର୍ଭବତୀ। ତାଙ୍କର ଚିକିତ୍ସା ଟଙ୍କା ଅଭାବରୁ ହୋଇପାରୁନାହିଁ। ଚିକିତ୍ସା ହେବା ଦୂରର କଥା, 20 ଦିନ ଧରି ଘରେ ଚୁଲି ଜଳି ନାହିଁ। ସାହି ପଡ଼ିଶାଙ୍କ ସାହାଯ୍ୟରେ ସତ୍ୟବ୍ରତର ଚିକିତ୍ସା ଚାଲିଛି। ଟିକେ ନାମ ପରିଚୟ ଦେଲେ। ମୋ ନାଁ ବନଲତା ଦାସ। କଣ କହିବ ବର୍ତ୍ତମାନ ସ୍ୱାମୀଙ୍କ କଣ ହେଇଥିଲା ବର୍ତ୍ତମାନ? ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କର ଏବେ ତାଙ୍କ ଏବେ ଯାଇଥିଲେ ସେ ବାଇକରେ ପଇସା ନେବା ପାଇଁ, ତାଙ୍କ ଆକ୍ସିଡେଣ୍ଟ ହେଇଯିବ। ଭୁବନେଶ୍ୱରରେ ଅଛନ୍ତି ହସ୍ପିଟାଲରେ। ତାଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ନାହିଁ। ଆମେ ମାଗି ଯାଚିକି ଟ୍ରିଟମେଣ୍ଟ କରୁଛେ। ଏବେ ତ ଆଉ ପଇସା ନାହିଁ, ଯେତେ ପଇସା ଥିଲା ସବୁ ସରିଗଲାଣି। ବର୍ତ୍ତମାନ ଏବେ ଲୋକ କଣ୍ଡିସନ ତ ଏବେ ଭଲ ନାହିଁ। ଭଲ ଥିଲେ ଆଉ ଏତେ ଇଏରକ ହେଇଥାନ୍ତେନି, ଇଏରକ କାନ୍ଦିଥାନ୍ତେ, ଭୋଗିଥାନ୍ତେନି। ଆଜି ସମସ୍ତେ ହେଲ୍ପ ମାଗୁଛି। କିଛି ଯଦି ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତି, ତାହେଲେ ମୋ ସ୍ୱାମୀଙ୍କ ଜୀବନ ଫେରି ପାଇବେ, ତାଙ୍କ ଦେହ ଭଲ ହେଇଯିବ, ସିଏ ଫେରି ଆସିବେ ଘର ପାଖକୁ। ମୋ ନାମ ଅଶ୍ୱିନୀ କୁମାର ଦତ୍ତ। କଣ କହିବେ, ଏଇ ଯୋଉ ପରିବାର ଦୁଃଖ କଥା କହୁଥିଲେ, ବର୍ତ୍ତମାନ କଣ? ଏ ପରିବାରର ଦୁଃଖ ଅକୁହା ଦୁଃଖ ହେଇଯାଇଛି ବର୍ତ୍ତମାନ। ଗୋଟେ ବୋଲି ରୋଜଗାରିଆ ପୁଅ ସେ ଘରର, ବାହାରୁ ହାଇଦ୍ରାବାଦରେ ଦାଦନ ଆଜି 15-20 ବର୍ଷ ହେଲା ଧରି ଖାଟେ। ବାପା ମା ତାର ବୁଢ଼ା ବୁଢ଼ୀ। ବାପା ଏ ବୟସରେ ଇଟା କୁଲିଗିରି କାମ କରେ, ମା ଭୁଜା ଭାଜି ପର ଘରେ ଏ ଘର ପୋଷେ। ସେ ସେଦିନ ଘରୁ ଆସି, ମାନେ ବାହାରୁ ଆସି ଘରୁ ହଠାତ୍ ଗୋଟେ କାମରେ ଚନ୍ଦନେଶ୍ୱର ଯାଇଥିଲା ମାର ଔଷଧ ଆଣିବା ପାଇଁ, ସେଇଠାରେ ଆକ୍ସିଡେଣ୍ଟ ହେଇଛି। ସେଇଠୁ ହେଇଛି, ଆଜି 20 ଦିନ ଧରି ସେ କାହା ମୁହଁକୁ ଦେଖିନି, କୁମାରେ ଅଛି। ବାଲେଶ୍ୱରଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସମସ୍ତେ ମନା କରିଦେଲେ। ନବୀନ ବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଅସିନି ସବୁ ପଇସା ନେଇ ସାରିଲା ପରେ ସେ ପିଲାକୁ ସେଠୁ କାଢ଼ିଦେଲା। ତାପରେ ସେ ଯାଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛି। ମୁଁ ସମସ୍ତ ଜନସାଧାରଣଙ୍କୁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ନିବେଦନ କରିବି, ଆମେ ବହୁ ପଇସା ବହୁ ଦିନ ଧରି ବାଜେ ବାଜେ ଖର୍ଚ୍ଚ କରିଦେଉଛେ। ଯଦି ଟଙ୍କେ ଟଙ୍କେ ସମସ୍ତେ ସାହାଯ୍ୟ କରିବା ଏ ପିଲାକୁ, ସେ ଯେଉଁ ଝିଅଟେ କଅଁଳ ବୟସର, ତା ବାପାକୁ ଫେରି ପାଇବ, ତା ଜୀବନର ପାଠପଢ଼ାର ମୂଲ୍ୟ ସେ ମୂଲ୍ୟବୋଧକୁ ବୁଝିପାରିବ ଏବଂ ଗୋଟେ ସ୍ତ୍ରୀ ମଥାର ସିନ୍ଦୁର ଅତୁଟ ରହିଯିବ। ଯମ ମଧ୍ୟ ଦେଖିଲେ ଡରିବ। ଖାଲି ଏଇ ପିଲାକୁ ନୁହଁ, ଆମ ଓଡ଼ିଶାରେ ଯେତେ ପିଲା ଏମିତି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଆମ ସମସ୍ତ ଓଡ଼ିଆ ଭାଇମାନଙ୍କୁ ନିବେଦନ କରିବି, ସାହାଯ୍ୟର ହାତ ବଢ଼େଇ ଟଙ୍କେ ଟଙ୍କେ ସାହାଯ୍ୟ କଲେ 4.5 କୋଟି ଟଙ୍କା ପ୍ରତ୍ୟେକଙ୍କ ଘରକୁ ଯାଇପାରିବ। ତେଣୁ ମୋର ନିବେଦନ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ି, ଏ ଘରଟିକୁ ପୁଣି ସେଇ ହସ ଖୁସିରେ ଘର କରିଦିଅନ୍ତୁ। ସେ ପିଲାଟି ତା ବାପାକୁ ଫେରି ପାଉ। 20 ଦିନ ଧରି ସେ ତା ବାପାକୁ ଦେଖିନି, ବାପା ବାପା ହେଇ କାନ୍ଦେ। ଆମେ ଘରକୁ ଆସିଲେ ଗାଁ ଲୋକ ସାହାଯ୍ୟ କରିଛନ୍ତି, ବହୁ ବଦାନ୍ୟ ଲୋକ ବୋଧେ 1.5 ଲକ୍ଷ ଟଙ୍କା ପାଖାପାଖି ସାହାଯ୍ୟ କରିସାରିଲେନି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଫୋନ୍ପେ ନମ୍ବର ହେଉଛି 8074184780। ଗୁଗୁଲ ପେ ନମ୍ବର ମଧ୍ୟ ସେୟା, 8074184780। ଆପଣ ଏ ନମ୍ବରରେ ସାହାଯ୍ୟ କରିପାରିବେ। ନାମ ହେଉଛି ସତ୍ୟବ୍ରତ ଦାସ, ଘର ଆରୁହାବୃତ୍ତି 1, ଥାନା କର୍ମଧା, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ଭୋଗରାଇରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ସ୍ୱାଭିମାନ ଲାଇଭ୍।